ନମସ୍କାର, ଜୟ ଜଗନ୍ନାଥ। Welcome to my କୁନି ବ୍ଲଗ୍। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ ଫାର୍ଷ୍ଟରୁ ଆପଣମାନେ ଦେଖିଲେ, ମୁଁ ପୁରା ଲେହେଙ୍ଗା ଗେଟଅପ୍ରେ ଅଛି, ତ ଆପଣମାନେ ନିହାତି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ଯାଇଛି। ଆକ୍ଚୁଆଲି ଜଣେ ମାମୁଙ୍କର ଆଜି ବାହାଘର ଥିଲା, ତ ସେଥିପାଇଁ କି ପୁରା ଆମେ ଫ୍ୟାମିଲି ଏକାଠି ହେଇସାରିଛୁ। ଆପଣମାନେ ଭାବୁଥିବେ ଲିଟି ସୋନାଲି କୁଆଡ଼େ ଗଲେ। ଆକ୍ଚୁଆଲି ଏଇଟା ମାମୁଁ ଘର ଯେହେତୁ ଫଙ୍କସନ୍ ଥିଲା, ତ ମୁଁ ମାମୁଁ ଘର ସାଇଡ଼୍ରୁ ଆସିଥିଲି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ମୋ ପିଲାଦିନର ସାଙ୍ଗ ପିଙ୍କି, ଯିଏ ଆସିଛି ଖବର ନ ଦେଇ। ତାକୁ ମୁଁ ହଠାତ୍ ଦେଖିଲି ମନ୍ଦିରରେ ଆଉ କଥାବାର୍ତ୍ତା ଆମର ଷ୍ଟାର୍ଟ ହେଇଗଲା ଗୋଟେ ସେକେଣ୍ଡରେ। ଆପଣମାନେ ତ ନିହାତି ଜାଣିଥିବେ, ବାହାଘର ଆଉ ସେଠି ଯଦି ବନ୍ଧୁବାନ୍ଧବ ନଥିବେ, ସେ ବାହାଘର ଜମା ଭଲ ଲାଗିବନି। ତ ଏଠି ଦେଖିପାରୁଥିବେ, ବର ମହାଶୟ ପୁରା ରହିଛନ୍ତି ଆଉ ଆମେ ସମସ୍ତେ ତା ଚାରିପାଖେ ଘେରି ହେଇକି ରହିଛୁ ତାକୁ ଦେଖିବା ପାଇଁ। ଯେହେତୁ ସେ ବାଡ଼ୁ ପାଣି ଗାଧଉଛି, ତ ବାଡ଼ୁ ପାଣିଟା ଯଦି ଆମେ ମିସ୍ କରିବା, ତ ବାହାଘର ପୁରା ଅଖାଡ଼ୁଆ ଅଖାଡ଼ୁଆ ଲାଗିବ। ତ ଏଠି ଦେଖିପାରୁଥିବେ, ଛୋଟ ପିଲାଟା କେମିତି ଅନେଇକି ରହିଛି ବର ମହାଶୟଙ୍କୁ। ଆଉ ଏଠି ଦେଖିପାରୁଥିବେ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକାଠି ହେଇସାରିଛନ୍ତି ବାହାଘରରେ ଯୋଗ ଦେବା ପାଇଁ। ଆଉ ଏଠି ରହିଲେ ମୋ ଅଜା ଆଉ ମୁଁ। ତ ଦେଖିପାରୁଥିବେ, ଅଜାଙ୍କ ଖୁସି କହିଲେ ନ ସରେ। ସେ ଭାବୁଥିଲେ ଆକ୍ଚୁଆଲି ଫଟୋ ଉଠାଉଛି ବୋଲି, କିନ୍ତୁ ମୁଁ ଭିଡ଼ିଓ କରିଦେଲି। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ନାଣ୍ଡି ଦେବୀ। ତ ନାଣ୍ଡି ଦେବୀଙ୍କ ସାଙ୍ଗରେ ଟିକେ କ୍ଲିପ୍ ନେଇଗଲି। ଆଉ ମୋ ମାମା, ମାମାର ଦାଦା ସବୁ ବସିଛନ୍ତି ଆଉ ଚାରିଆଡ଼େ ପୁରା କୁଣିଆ ମୈତ୍ର ଏକାଠି ହେଇସାରିଛନ୍ତି। ଆମ ମା ଝିଅଙ୍କ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ଆମେ ପ୍ରଶଂସା ପାଇଲୁ। ଆମେ ମା ଝିଅ ପରି ଦେଖାଯାଉନୁ, ଦି ଭଉଣୀ ପରି ଦେଖାଯାଉଛୁ। ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଆମେ ମା ଝିଅ ପରି ଦେଖାଯାଉଛୁ ନା ଦି ଭଉଣୀ ପରି ଦେଖାଯାଉଛୁ? ତ ସମସ୍ତଙ୍କ କ୍ଲିପ୍ ଯେମିତି ଆପଣମାନେ ଦେଖିଲେ, ବାଡ଼ଉ ପାଣି ଗାଧୋଇ ଚାଲିଥିଲା, ସମସ୍ତ କୁଣିଆ ମୈତ୍ର ଏକାଠି ହୋଇଥିଲେ। ଏଇଠି ଦେଖନ୍ତୁ, ଚଣ୍ଡୀ ମାଙ୍କ ମନ୍ଦିରରେ ଯେହେତୁ ଭୋଗ ହଉଥିଲା, ସମସ୍ତେ ପୁରା ଚାରିଆଡ଼େ ବିସ୍ତାରିତ ହୋଇକି ଥିଲେ। ତ ସେଇ ସମୟ ଆସିଗଲା, ଯୋଉ ସମୟକୁ ଆମ ମାମୁଁ ଆଉ ମାଇଁ ଅପେକ୍ଷା କରିଥିଲେ। ଆକ୍ଚୁଆଲି ବାହାଘର ସମୟ ଆସିଗଲା। ଆପଣମାନେ ତ ବହୁତ ସାରା ବାହାଘର ଆଟେଣ୍ଡ କରିଥିବେ, ଆପଣମାନଙ୍କୁ ମଜା ବି ଲାଗୁଥିବ ବାହାଘର ଆଟେଣ୍ଡ କରିବାକୁ। କିଏ କିଏ ମୋ ପରି ଅଛନ୍ତି, ଯିଏ ଗୋଟେ ବି ବାହାଘରକୁ ମିସ୍ କରନ୍ତିନି? ମାନେ ସବୁ ବାହାଘରେ ମୁଁ ଆଟେଣ୍ଡ କରେ। ତ ଏଠି ଦେଖିପାରୁଥିବେ, ଆମର ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେହେତୁ ସେପଟେ ବାହାଘର ଚାଲିଛି, ଯଦି ଏପଟେ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ନ ହେବ, ତ ରାତି ହେଇଯିବ ଆଉ ଲେଟ୍ ହେଇଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଲୋକମାନେ ଆମର ପ୍ରସାଦ ସେବନ କରୁଛନ୍ତି। ବାହାଘର ଆଟେଣ୍ଡ କରିବୁ, ପୁଣି ସେଥିରୁ ମଝିରେ ଯଦି କୁଆଡ଼େ ହଜିଯିବୁ, ସେଇ ବାହାଘର ବାହାଘର ଭଳିଆ ଲାଗିବନି, ଅଖାଡ଼ୁଆ ଅଖାଡ଼ୁଆ ଲାଗିବ। ସେଥିପାଇଁ ମୁଁ ପ୍ରଥମରୁ ଶେଷ ଯାଏଁ ଆଟେଣ୍ଡ କରିବି ବୋଲି ପୁରା ଖୁସିରେ ଯାଇଥିଲି। ତ ବାହାଘରର ବିଧିବିଧାନ ଯେତେ ଯେତେ ଆଗଉଥାଏ, ଅନ୍ଧାର ସେତିକି ସେତିକି ପାଖକୁ ଆସୁଥାଏ ଆଉ ସବୁ ଲୋକ ଏପଟ ସେପଟ ହେଉଥାନ୍ତି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନା ଲାଇକ୍ କରୁଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି, ନା ଫଲୋ କରୁଛନ୍ତି। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ମୋତେ ଫଲୋ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ପାରିକୁଦ ବ୍ଲଗର ସ୍ମୃତି ପାଇଲକୁ ଜମା ଭୁଲନ୍ତୁ ନାହିଁ। ଏଠି ଦେଖିପାରୁଥିବେ, ମାମୁଁ ମାଇଁଙ୍କ ମଥାରେ ସିନ୍ଦୁର ଦାନ କରୁଛନ୍ତି ଆଉ ସମସ୍ତେ ପୁରା ଚାରିଆଡ଼ୁ ବେଢ଼ି ହେଇକି ରହିଛନ୍ତି। କେତେ ସୁନ୍ଦର ବାତାବରଣ! ଆପଣମାନେ ଯେମିତି ଦେଖୁଛନ୍ତି, ସେଇଠି ସେମିତି ଫିଲ୍ ବି ହେଉଥିଲା ସୁନ୍ଦର ବାତାବରଣର। ଯେହେତୁ ବାହାଘର ମନ୍ଦିରରେ ହେଉଥିଲା, ମା ଚଣ୍ଡୀ ଠାକୁରାଣୀଙ୍କ ପାଖେ, ତ ମାଙ୍କ ଆଶୀର୍ବାଦ ସହିତ ଏଠି ଯେଉଁ ପବିତ୍ର କାମ ଚାଲିଥିଲା, ତ ତାର ଖୁସି ତ କହିଲେ ନ ସରେ। ତ ନୂତନ ଦମ୍ପତିଙ୍କୁ ପୁରା ବ୍ଲେସିଂ ଦିଅନ୍ତୁ, ସେମାନେ କେମିତି ଜୀବନରେ ଭଲରେ ରହିବେ। Bye bye.